ଜୟ ଜଗନ୍ନାଥ ସାଙ୍ଗମାନେ ରଥଯାତ୍ରା ପାଇଁ ଗାଁକୁ ଯାଇଥିଲି। ଇଏ ହେଉଛି ଆମ ଗାଁର ରଥ। ସେଇଠି ଯାତ୍ରା ଦେଖିବା ପାଇଁ ଯାଇଥିଲୁ, ବୁଲିଲୁ ସବୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ବାଲାଜୀ ମନ୍ଦିର। ସେଇଠି ମଧ୍ୟ ଯାଇଥିଲୁ, ବୁଲିଲୁ, ଭଲ ଲାଗିଲା। ଏ ବର୍ଷର ରଥଯାତ୍ରା, ହାପି ରଥଯାତ୍ରା ସମସ୍ତଙ୍କୁ। ଯାତ୍ରାରେ ଚଣା ବିକା ହେଉଛି, ଚଣା ଖଜା ଜଗନ୍ନାଥ ମୂର୍ତ୍ତି ସବୁ ବିକା ହେଉଛି, ସେଇଟା ମଧ୍ୟ ଦେଖିଲୁ। ଏଇଟା ହେଉଛି ଆମ ଗାଁ ରଥ। ରଥ ଉପରକୁ ମଧ୍ୟ ଯାଇଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ରଥଟଣା ଷ୍ଟାର୍ଟ ହେଲା, ରଥଟଣା ଷ୍ଟାର୍ଟ ହେଲା ବୋଲି ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା, କରୁଣ ପଡ଼ିଲା, ସେଥିରେ ଆଉ କିଛି ଦେଖାଗଲାନି, ଅନ୍ଧାର ଅନ୍ଧାର ହେଇଯାଇଥିଲା। ଏହା ହେଉଛି ଆମ ରଥଯାତ୍ରା ରଥଟଣା। ମହାପ୍ରଭୁ ରଥରେ ବସିଛନ୍ତି, ଇଏ ହେଉଛନ୍ତି ରଥର ଭିଡ଼ିଓ। ଦେଖନ୍ତୁ କାଳିଆଙ୍କୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଇଏ ହେଉଛି ଆମ ଗାଁ ଗୁଣ୍ଡିଚା ମନ୍ଦିର। ପ୍ରଥମ ଦିନ ମନ୍ଦିରକୁ ଯାଉଛୁ ଆମେ। ଏଠି ଦେଖନ୍ତୁ ଜଗନ୍ନାଥ ମତ୍ସ୍ୟ ଅବତାର ହେଇଛନ୍ତି। ଏମିତି ଆମ ଗାଁ ମନ୍ଦିରରେ ଭଗବାନ ମତ୍ସ୍ୟ ଅବତାର। ଇଏ ହେଉଛି ଆଳତୀ। Thank you.
आम गाँ रथजात्रा केमी लगला वीडियो देखिक कमेंट करके जनातु लाइक शेयर करूँ नेक्स्ट कच्छ बवदार नेक्स्ट वीडियो रे आउ थे आसो सेटा देखिकी जनइबे सब्सक्राइब कर।